ତ ସ୍ତ୍ରୀର ପ୍ରାଇଭେଟ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେଇ ରୁହନ୍ତୁ, ସେ ମତେ କହିଲା। ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ଭୁବନେଶ୍ୱରରେ, ସେ ଟାଇମ୍ରେ ମୁଁ ଟାଟୁ ଫାଟୁ କରୁଥିଲି, ସେମିତି ମୋ ସାଙ୍ଗମାନେ ବି ବହୁତ ଅଛନ୍ତି, ଏମିତି ନୁହେଁ କି ସିଏ ମୋର ସବୁ ଟାଟୁ କରିଛି। ତାପରେ କିଛି ଦିନ ଗଲା ମତେ ତାର ନେକେଡ଼ର ଭିଡ଼ିଓ ଆସିଲା ମତେ, କି ଏଇ ଘର ଏଇ କାନ୍ଥ ଥିଲା, ଭିଡ଼ିଓ ବନେଇଛି ତା ସହିତ ଭିଡ଼ିଓ କଲ୍ରେ, ଆଉ ତାକୁ କହିଛି ମୋ ଦେହ ସାରା ତୋରି ଅଛି। ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହବା ଦରକାର ନା। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ। ତାପରେ ମୁଁ ସେଇଟା ସହି ପାରିଲିନି, ମୁଁ କହିଲି ତତେ ଛାଡ଼ିବି, ମତେ ଛାଡ଼ିଦେ, ମୁଁ ତୋ ସହିତ ରହିପାରିବିନି, ମତେ ଡିଭୋର୍ସ ଦେଇଦେ, ମୁଁ ତୋ ସହିତ କେମିତି ରହିବି, ତୁ ମୋର ମୋ ସହିତ ରହିକି ତୁ ଅନ୍ୟ ପୁରୁଷ ସହିତ ଶୋଇବୁ, ଅନ୍ୟ ପୁରୁଷ ସହିତ ଫିଜିକାଲ ରହିବୁ, ତୋ ସହିତ ମୁଁ କେମିତି ରହିବି। ସବୁ କଥା ମୁଁ କ୍ଲିୟର କଟ୍ କରିକି କହିଛି, ସେମାନେ କହିଲେ କି ନାଇଁ ଆମର କିଛି ଅବଜେକ୍ସନ୍ ନାହିଁ, ଯେହେତୁ ତୁ ମୋ ସହିତ ଲାଇଫ୍ ଟାଇମ୍ ରହିବୁ ମୋର କିଛି ଅବଜେକ୍ସନ୍ ନାହିଁ, ତ ପାଷ୍ଟକୁ ମୋତେ କିଛି ଏବେ ଶୁଣିବାର ନାହିଁ କି ତ ପାଷ୍ଟକୁ ମୋତେ ଏବେ ନେଇକି ଲାଇଫ୍ କଟେଇବାର ନାହିଁ। ଆପଣ ନିଜେ କୁହନ୍ତୁ ମୋତେ, ମୁଁ ଆ ସହିତ କେମିତି ରହିବି, ସେ ଖାଲି ମ୍ୟାରେଜ୍ ହେଇଛି ମୋ ସହିତ ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି, ମୁଁ କେମିତି ତା ସହିତ ଲାଇଫ୍ କାଟିବି। ତୁ ଅଲରେଡ଼ି ମିଡ଼ିଆରେ ଭାଇରାଲ ଅଛୁ, ତୁ ଅଲରେଡ଼ି ମାନେ ମାନେ ତୋ ନାଁରେ ଏମିତି ଅଛି, ତ ମୁଁ ତତେ ସବୁବେଳେ ଇଏ କରିବି। ଥ୍ରେଟଲିଙ୍ଗ ମୋତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାଆକୁ ଶେଷ କରିଦେବି, ଏମିତି ସବୁବେଳେ ଆମକୁ ଡରେଇକି ରଖିଲା, ଆମେ ଚୁପ୍ ହେଇକି ରହିଲୁ। ଉଦ୍ଦେଶ୍ୟ ମାନେ ଏଥିପାଇଁ କି ଯେତେବେଳେ ଛୋଟ ଛୋଟ କଥା ନେଇକି ମତେ କହିଲେ ତୁ ଘରୁ ନେଇକି 5 ଲକ୍ଷ ଟଙ୍କା ମତେ ଆଣିକି ବିଜନେସ ପାଇଁ ମତେ ଆଣିକି ଦେ, ତ ମୁଁ କହିଲି ଏବେ ବାବାଙ୍କ ପରିସ୍ଥିତି ଠିକ ନାହିଁ, ଏବେ ମ୍ୟାରେଜ ହେଇଛି ରିସେଣ୍ଟଲି, ତ ଏବେ ମାନେ ଫାଇନାନ୍ସ ଏବେ ପ୍ରୋବ୍ଲେମ ବହୁତ ଚାଲିଛି, ଏବେ ମୁଁ ଏତେ ପଇସା ମୁଁ କୋଉଠୁ ଆଣିକି ଦେବି। ତାପରେ ମୁଁ ଜାଣିଲା ପରେ ମୁଁ ତାଙ୍କ ଫ୍ୟାମିଲିକୁ କହିଲି କି ଏଇସବୁ କଥା ମୋଠୁ କାହିଁ ଲୁଚା ହେଲା, ସେ ଫ୍ୟାମିଲି ମତେ କହିଲେ ଏଇନା ତମେ କାହିଁ ଏସବୁ କଥା ଉଠଉଛ, ଯାହା ହେଇଗଲା ହେଇଗଲା, ତମେ ମୋ ଝିଅକୁ ସମ୍ଭାଳ। ମାନେ ମୁଁ କ'ଣ ସମ୍ଭାଳିବି, ଆପଣ ମତେ ଏତେ କଥା ଲୁଚେଇଛନ୍ତି, ମୁଁ ଏଇଟା କେମିତି ସମ୍ଭାଳିବି। ତ ମ୍ୟାରେଜରେ ଯେତେବେଳେ ଆମର ଛୋଟ ଛୋଟ କଥାକୁ ନେଇକି ଛୋଟ ଛୋଟ ଜିନିଷକୁ ନେଇକି ସବୁବେଳେ ଝଗଡ଼ା ସବୁବେଳେ ଝଗଡ଼ା ଯେତେବେଳେ ହେଲା, ତାପରେ ଘର ଲୋକ ବି ମୁଁ ସବୁବେଳେ କହିଲି ଆପଣ ପ୍ଲିଜ ନିଜ ଝିଅକୁ ମୋଠୁ ଅଲଗା କରିଦିଅନ୍ତୁ, ମୁଁ ତା ସହିତ ରହିପାରିବିନି, ମୁଁ ସୁସାଇଡ କରିକି ମରିଯିବି, ଆଉ ଆଡୁ ମୁଁ ପାରିବିନି, ମୁଁ କାରଣ ମୁଁ ପେସେନ୍ସ ନାହିଁ ମୋର, ମୁଁ ଏତେ ସବୁ ତମର କଥା ଶୁଣୁଛି, କିଏ ବି ପୁରୁଷ ସହିପାରିବନି। ତାପରେ କହିବା ପରେ ତାପରେ ସେ କହିଲେ ତୁ ଆମ ଫ୍ୟାମିଲି କଥା ତୁ ଘରେ କାହିଁକି କହିଲୁ, ମୁଁ କହିଲି ଆପଣ ଏମିତି ମତେ କହୁଛନ୍ତି ମୁଁ ଘର ଲୋକକୁ କେମିତି ନ ଜଣେଇବି, ତ ସେଇ କଥାରୁ ନେଇକି ତାପରେ ମୋ ଉପରେ ଟର୍ଚର ମାରିବା ଷ୍ଟାର୍ଟ କରିଦେଲେ, ହାତ ଉଠେଇବା ଷ୍ଟାର୍ଟ କରିଦେଲେ। ଯୋଉ ଦିନ ରଥଯାତ୍ରା ଦିନ ମୁଁ ତାଙ୍କ ସହିତ ଗଲି, ସେ ମତେ କ'ଣ କହିଲା ମୋ ୱାଇଫ୍, କି ଝିଲି ଅଣ୍ଟି ତାଙ୍କର ଅଛି, ତା ବାବାଙ୍କର ମୁଁ ବୋଲା ଭଉଣୀ, ସେ କହିଛନ୍ତି ଚାଲ ଡ୍ରିଙ୍କ କରିବା ଭାଇମାନଙ୍କ ସହିତ ବସିକି। ମୁଁ କହିଲି ମୁଁ ଏସବୁ କରିପାରିବିନି। ଡ୍ୟାନ୍ସ ତ ନର୍ମାଲି ସମସ୍ତଙ୍କ ଘରେ ହୁଏ, ତାଙ୍କର ବି ହେଇଛି, ମୋ ପାଖରେ ବି ପ୍ରୁଫ ଅଛି, ସବୁ କିଛି ଅଛି। ସେ କହିଲେ ତମେ ନ କରିବ ତ ମୁଁ କରିବି, ମାନେ ତମେ କେମିତି କରିବ, ମୁଁ ତତେ ମନା କରୁଛି, ତ ମୁହଁ ଫୁଲେଇକି ବସିଗଲା ଆଉ ମତେ ଚିଡ଼େଇବା ପାଇଁ ସତରିକ ଭଳିଆ ଡ୍ୟାନ୍ସ କଲା। ମୋର ଯଦି କିଛି ଭୁଲ ଅଛି, ଯଦି ସେ ମୁଁ କହୁଛନ୍ତି ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହବା ଦରକାର ନା। ଥାନାରେ କମ୍ପ୍ଲେନ୍ ଦେଇଛି, ତା ଦେହରେ ଟାଟୁ ଅଛି ସେଇଟା ମୁଁ ଜାଣିନି, ଜାଣିଲି ପରେ ଫ୍ରଡ୍ କରିକି ବାହା ହେଲା, ଆଉ ତା ନେକେଡ଼ ଭିଡ଼ିଓ ବନେଇଲା, କିଏ ପୁଅ ରହିବନି ଏମିତି ଝିଅ ସହିତ ଯେ ଏତେ ଖରାପ। ତ ମତେ ମର୍କନ୍ଦ ଥାନା ଇନଚାର୍ଜ ମୋର ସପୋର୍ଟ ଦେଲେ। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କ'ଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ, ତ ସେଟା ଆଗରୁ ସେଟା କରିବାର ଥିଲା। ତୁମେ ଏବେ ମୁଁ ଘରୁ ବାହାରି ଆସିବା ପରେ ଏବେ ମତେ ବ୍ଲେମ୍ କରିବାର ମାନେଟା କ'ଣ। ଫୋର୍ଥ ନାଇଟ୍ରେ ମତେ କଲ୍ ଆସିଲା, ପ୍ରଦୀପ ଅଗସ୍ତ୍ରୀ ଉର୍ଫ ଟୁକାର ଫୋନ୍ ଆସିଲା ମତେ, ସେ ତାର ବୟଫ୍ରେଣ୍ଡ ମାନେ ସେ ମ୍ୟାରେଜ୍ ହେଇଛି, ତା ଛୁଆ ବି ଅଛି, ତାର ବୟଫ୍ରେଣ୍ଡ ଅଛି 4 ବର୍ଷରୁ ଇଏ। ତ ସେଟା ଆଗରୁ ସେଟା କରିବାର ଥିଲା, ତୁମେ ଏବେ ମୁଁ ଘରୁ ବାହାରି ଆସିବା ପରେ ଏବେ ମତେ ବ୍ଲେମ୍ କରିବାର ମାନେଟା କ'ଣ। ମିଛ କହୁନ, ପ୍ରୁଫ ଦେଖେଇଲେ ବି ଆମକୁ ଯଦି ବାନ୍ଧିକି ରଖିବେ ସେଇ ଝିଅ ସହିତ, ତାହେଲେ ଆମେ ସୁସାଇଡ କରିଦବୁ। ମୋ ବଡିରେ କୋଉଠି ମାନେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୋର ଅପରେସନ୍ ହେଇଛି, କି ମୋ ବଡିରେ ଯେକୌଣସି ପାର୍ଟ ତ ସ୍ୱାମୀକୁ ହିଁ ଜଣାଥିବ ଅବଭିୟସଲି।